ଜୟ ଜଗନ୍ନାଥ। ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନୂଆବର୍ଷ ସମସ୍ତଙ୍କ ଜୀବନରେ ମଧୁରତା ଭରିଦେଉ, ସମସ୍ତଙ୍କ ଜୀବନରେ କଳ୍ପନାର ଚାରାଗଛ ପୁଣି କଅଁଳି ଉଠିବ, ନିଶ୍ଚେ ପୁଣି ବାଜି ଉଠିବ ପୂର୍ଣ୍ଣତାର ସାହାନାଇ। ଆଜିର ଏଇ ଶୁଭ ନବବର୍ଷରେ ମୋର ପ୍ରିୟ ବନ୍ଧୁମାନଙ୍କୁ ମୋର ଏଇ କବିତାଟି ଭେଟି ଦେଉଛି। ସ୍ୱର୍ଣ୍ଣାଭ ସକାଳ। ଗୋଟେ ପଟେ ଯନ୍ତ୍ରଣା ବେଦନା, ଅନ୍ୟପଟେ ସ୍ୱପ୍ନ ସମ୍ଭାବନା। ଗୋଟେ ପଟେ ନିଷ୍ଠୁର ବାସ୍ତବତା ଅବାସ୍ତବ ହସ, ଅନ୍ୟପଟେ ନୂଆବର୍ଷକୁ ସ୍ୱାଗତ କରିବାର ମଧୁର ପ୍ରୟାସ। ଗୋଟେ ପଟେ କରୋନା ଝଡ଼ରେ ଜୀବନ ବିଧ୍ୱସ୍ତ, ଅନ୍ୟପଟେ ମନ କହେ ନୂଆବର୍ଷ ଆଣିଦେବ ଆଶାର ଅସ୍ତିତ୍ୱ। ଗୋଟେ ପଟେ ସାଥୀହୀନ ସାହାହୀନ କରୋନାରୁ ବଞ୍ଚିବାର ନିଃସଙ୍ଗ ସଂଗ୍ରାମ, ଅନ୍ୟପଟେ ଖୁସିର ବୀଜମନ୍ତ୍ର ପ୍ରୀତିର ବନ୍ଧନ। ଗୋଟେ ପଟେ ଅପମୃତ୍ୟୁର ପାଉଁଶ ଗଦାର ନୀରବତା, ଅନ୍ୟପଟେ ସୁନୀଳ ସ୍ୱପ୍ନର ବିଭୋରତା। ସେପଟ ଏପଟ ମଝିରେ ଆସଇ ନୂଆ ବରଷ, ଦିଗ୍ବଳୟ ତଳୁ ଉଇଁ ଆସେ ସୂର୍ଯ୍ୟ ନୂଆ ଅନୁଭୂତି ନେଇ, ତିକ୍ତ ଅନୁଭୂତି ସବୁ ପଛରେ ପକାଇ। ସୂର୍ଯ୍ୟୋଦୟ ସାଥେ ଆସେ ନୂତନ ସନ୍ଦେଶ, ସବୁଜ ସ୍ୱାକ୍ଷରର ବିଶ୍ୱାସ। ନୂଆବର୍ଷ ସୁନେଲି ସୂର୍ଯ୍ୟ ନିଶ୍ଚେ ଢାଙ୍କିଦେବ ଅଦିନ ମେଘକୁ, ସମ୍ଭାବନା ଫୁଲ ସାଥେ ଭେଟିଦେବ ସ୍ୱର୍ଣ୍ଣାଭ ସକାଳ, ଭେଟିଦେବ ସ୍ୱର୍ଣ୍ଣାଭ ସକାଳ।